ଆମେ ଯାଉଛୁ, କ'ଣ କେତେ କ୍ଷତି ହୋଇଛି, କ'ଣ ପାଇଁ ନିଆଁ ଲାଗିଥିଲା, କ'ଣ କେତେ ଦୂର ସରକାରୀ ପଦକ୍ଷେପ ହେଲା, ତା ଏସବୁ ଅନୁଧ୍ୟାନ କରିବୁ ଆଉ ପ୍ରକୃତ ସତ୍ୟାସତ୍ୟ ଜାଣି ତାପରେ ଆମେ ବିଧାନସଭାରେ ସେ ବିଷୟ ନେଇକରି ଆଲୋଚନା କରିବୁ। ଆମେ ତ ଅଛୁ ଦଶ ଜଣିଆ ପ୍ରତିନିଧି ଦଳ ଯିବୁ, ଆମେ ଆଉ 5 ଜଣ ବି ମିଶିବେ, ଆଉ ଯେଉଁମାନଙ୍କୁ ଡାକିଛୁ ଆମେ ଆମେ ଯେଉଁ ଅଞ୍ଚଳରେ ନିଆଁ ଲାଗିଛି ତାଦ୍ୱାରା କେତେ କ୍ଷତି ହୋଇଛି, ଜୀବଜନ୍ତୁଙ୍କର କ'ଣ କ୍ଷତି ହୋଇଛି, ଏସବୁ ଅନୁଧ୍ୟାନ କରିବୁ। ଯେତେ ଦୂର ପର୍ଯ୍ୟନ୍ତ କାଲି ଯାଇପାରିବୁ ଆମେ ଯିବୁ। ନାଇଁ ନାଇଁ, କେନ୍ଦ୍ରୀୟ ଟିମ୍ ତା କାମ ସେ ଟେକ୍ନିକାଲ ଜିନିଷଟା ଦେଖିବ, ଆମେ ଅନ୍ୟାନ୍ୟ ଆଉ ଅନେକ ଜିନିଷ ଦେଖିବୁ। ପ୍ରତ୍ୟକ୍ଷ ଜ୍ଞାନ ଗୋଟେ ବହୁତ ବଡ଼ ଜ୍ଞାନଟେ, ପ୍ରତ୍ୟକ୍ଷ ଜ୍ଞାନ ନଥାଇକିରି ବିଧାନସଭାରେ ଗୋଟେ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ଆମେ ପ୍ରତ୍ୟକ୍ଷ ଜ୍ଞାନ ଆହରଣ ପାଇଁ ଆମେ ଯାଉଛୁ ଏବଂ ପ୍ରତ୍ୟକ୍ଷ ଜ୍ଞାନ ଆମେ ଆହରଣ କରିବୁ। ନାଇଁ, ଡେରିର କିଛି ନାହିଁ, ନିଆଁକୁ ତ ଆମେ ଲିଭେଇ ଆମ ସାମର୍ଥ୍ୟ ନାହିଁ। ସରକାରୀ ପଦକ୍ଷେପ କ'ଣ କ'ଣ ନେଇଥିଲେ ନିଆଁ ଲିଭେଇବା ପାଇଁ, ଏବଂ ସ୍ଥାନୀୟ ଲୋକମାନଙ୍କ ସହିତ ବି କଥାବାର୍ତ୍ତା ହେବ ଏବଂ ଯେଉଁ ଅଧିକାରୀ ଅଛନ୍ତି ତାଙ୍କ ସହିତ ବି କଥାବାର୍ତ୍ତା ହେବ। ଦେଖନ୍ତୁ, ନିଆଁ ବର୍ଷା ବି ହେଇଛି ନ୍ୟାଚୁରାଲ ସେଇଟା, କିନ୍ତୁ ଏଇଟାକୁ କି ପଦକ୍ଷେପ ନେଇଥିଲେ ଆହୁରି ଆଗରୁ ଲିଭା ଯାଇପାରିଥାନ୍ତା। ଯେତେବେଳେ ଆରମ୍ଭରୁ ହେଲା ସେଠିକାର ରାଣୀ ଖବର ଦେଲେ, ତା ପୂର୍ବରୁ ଏତେ ବନ କର୍ମଚାରୀମାନେ କ'ଣ କରୁଥିଲେ, ତାଙ୍କର ଭୂମିକା କ'ଣ ଥିଲା, ଏସବୁ ବିଷୟରେ ବି ଆମେ ଅନୁଧ୍ୟାନ କରିବୁ। ସରକାର ଯେଉଁ ତଥ୍ୟ ବର୍ତ୍ତମାନ ଦେଉଛନ୍ତି ତାକୁ କ'ଣ ଅନୁଧ୍ୟାନ କରିବେ ଯେ ପ୍ରକୃତରେ ପ୍ରାକ୍ଟିକାଲ ସେଇଆ ଘଟୁଛି ନା ସରକାର? ନାଇଁ, ଆମେ ସେଇଟା ଅନୁଧ୍ୟାନ କରିବୁ ଏବଂ ଅନୁଧ୍ୟାନ କରିକିରି ଆମେ ସେଇଟା ସବୁ ବିଧାନସଭାରେ କ'ଣ ହେଇପାରେ ବିଧାନସଭାରେ ଉପସ୍ଥାପିତ କରିବୁ। ଲୋକାଲ ଲୋକଙ୍କର ମତ ନେବୁ, ଲୋକାଲ ଲୋକଙ୍କୁ ଫରେଷ୍ଟେସନ୍ସରେ କେତେ ଇନଭଲ୍ଭ କରାଯାଉଛି ଜଙ୍ଗଲ କାମରେ, କାରଣ ବହୁତ କେନ୍ଦ୍ରୀୟ ଫଣ୍ଡ ଆସୁଛି, ସେସବୁ କାମରେ ଲୋକାଲ ଲୋକମାନଙ୍କୁ କେତେ ଥଇଥାନ କରାଯାଉଛି, ଏସବୁ ଗୁଡ଼ିକ ବିଷୟରେ ବି ଆମେ ଆଲୋଚନା କରିବୁ।